बहुत दिनर कथा एक जंगल रे टुनु नामक गोटे चढ़ई रोला। तार दुईटी झील थिला, चिंकी आ पिंकी। दिने दुई झील को पाखक डाकी कहला, ମୁଁ ତମ ଦୁଇ ଜଣଙ୍କୁ ଗୋଟେ କଥା ପଚାରିବି। ପ୍ରଥମେ ଚିଙ୍କି କହ, ତୁ କାହା ଭାଗ୍ୟରେ ବଞ୍ଚିଛୁ? ପିତାଜୀ, ଏ କଣ କହିବାର କଥା? ମୁଁ ତ ତମ ଭାଗ୍ୟରେ ମୁଁ ବଞ୍ଚିଛି। ତମେ ମତେ ଖାଇବା, ପିନ୍ଧିବାକୁ କପଡ଼ା ସବୁ ଦଉଛ। ଜଣା ନାହିଁ, ତମେ ଯଦି ମୋ ପିତା ନ ହେଇଥାନ୍ତ, ମୋ ଭାଗ୍ୟ କଣ ହୋଇଥାନ୍ତା? ଚିଙ୍କି, ମୁଁ ତୋ କଥାରେ ବହୁତ ଖୁସି ହେଲି। ପୁଣି ସାନ ଝିଅ ପିଙ୍କୁ ପଚାରିଲା, ପିଙ୍କି ଝିଅ, ତୁ କହ, କାହା ଭାଗ୍ୟରେ ବଞ୍ଚିଛୁ? ସମସ୍ତେ ନିଜ ନିଜ ଭାଗ୍ୟରେ ବଞ୍ଚିଛନ୍ତି, ଆଉ ମୁଁ ବି ମୋ ଭାଗ୍ୟରେ ବଞ୍ଚିଛି। ମୂର୍ଖ ଝିଅ, ମୁଁ ଦେଉଥିବା ଖାଦ୍ୟ ଖାଉଛୁ ଆଉ ପିନ୍ଧୁଛୁ, ପୁଣି କହୁଛୁ ଭାଗ୍ୟ ନେଇ ବଞ୍ଚିଛୁ। ବାହାର ଯା ଏଠୁ, ଆଜିଠୁ ଏଠି ତୋର କେଉଁଠି ବି ଜାଗା ନାହିଁ। 5 ଦିନ ଯେତେବେଳେ ଭୋକ ଉପାସରେ ରହିବୁ, ସେତେବେଳେ ଜାଣିବୁ ତୁ କାହା ଭାଗ୍ୟରେ ବଞ୍ଚିଛୁ। ଏହା କହି ପିତାଜୀ ଝିଅ ପିଙ୍କିକୁ ଘରୁ ବାହାର କରିଦେଲା। କି ବୁଲି ବୁଲି ଆଉ ଗୋଟେ ଜଙ୍ଗଲରେ ଯାଇ ପହଞ୍ଚିଲା। ପିତାଜୀ ମତେ ଘରୁ ବାହାର କରିଦେଲେ। ଏତେ ପିତାଜୀର କିଛି ବି ଭୁଲ ନାହିଁ। ଏ ହଉଛି ସବୁ ମୋ ଭାଗ୍ୟରେ ହିଁ ଲେଖା ଅଛି। ସେଥିପାଇଁ ମତେ ବାହାର କରିଦେଲେ। ଏବେ ମୁଁ ଏଇ ଜଙ୍ଗଲରେ ଗୋଟେ ଛୋଟ ଘର କରି ରହିବି। ପିଙ୍କି ଜଙ୍ଗଲରେ ଗୋଟେ ଘର କରି ସେଥିରେ ରହିଲା। ଏମିତି କିଛି ଦିନ ଗଲା ପରେ ଗୋଟେ ଦିନେ, ପିତାଜୀ, ମୁଁ ଜାଣିବାକୁ ପାଇଲି ଯେ ପିଙ୍କି ଏଇ ପାଖ ଜଙ୍ଗଲରେ ଗୋଟେ ଘର କରି ରହୁଛି। ଚାଲ ଯିବା ଦେଖିବା ସେ କଣ କରୁଛି, ଆଉ ବୁଝିପାରିଲାଣି କି ନାହିଁ ତାର ଭୁଲ। ଆସ ପିତାଜୀ, ଏଠି ବସନ୍ତୁ। ମୁଁ ଏଠି ବସିବାକୁ ଆସିନି, ମୁଁ ଦେଖିବାକୁ ଆସିଥିଲି ଯେ ତୋର ବୁଦ୍ଧି ଠିକ ଆସିଲାଣି ନା ନାହିଁ। ପିଙ୍କି, ତୁ ଜଲ୍ଦି କହିଦେ ଯେ ତୁ ପିତାଜୀ ଭାଗ୍ୟରେ ବଞ୍ଚିଛୁ। ନା ଚିଙ୍କି ଦିଦି, ମୁଁ ମୋ ଭାଗ୍ୟରେ ହିଁ ରହିଛି। ଏହା ଶୁଣି ପିତାଜୀ ରାଗି ଯାଇ ପିଙ୍କିର ଘରକୁ ଭାଙ୍ଗିଦେଲା। ପିତାଜୀ, ଏ କଣ କଲ? ମୁଁ ବହୁତ କଷ୍ଟରେ ଘର ବନେଇଥିଲି, ତମେ ଘର ଭାଙ୍ଗିଦେଲ। ଠିକ ଅଛି, କିନ୍ତୁ ମୁଁ କେବେ ବି ତମ କଥା ମାନିବିନି। ମୂର୍ଖ ଝିଅ, ଏଇଥରକ ତତେ ଦେଖିବା ପାଇଁ ଆସିଲି, ଆଉ କେବେ ବି ଆସିବିନି ଏଠିକି। ରାଗିକି ପିତାଜୀ ଘରକୁ ଚାଲିଗଲେ। ଗୋଟେ ଦିନ ପିତାଜୀ ବହୁତ ଜୋରରେ ଦେହ ଖରାପ ଥିଲା। ପିତାଜୀ ଯେଉଁ ଭୁଲ କରିଥିଲେ ଏବେ ସବୁ ଭାବୁଛନ୍ତି। ସେ ତାଙ୍କ ଚାକରକୁ ପଠେଇ ପିଙ୍କି ଝିଅକୁ ଡାକିବା ପାଇଁ ପଠେଇଛନ୍ତି। ପିଙ୍କି ଝିଅ, ମତେ କ୍ଷମା କରିଦେ, ମୋର ଶେଷ ସମୟ ଆସିଲାଣି। ମୁଁ ଏବେ ଜାଣିଲି ଯେ ସମସ୍ତେ ନିଜ ନିଜ ଭାଗ୍ୟରେ ହିଁ ବଞ୍ଚିଛନ୍ତି। ପିତାଜୀ, ମୁଁ ତମ ଉପରେ ରାଗିନି, ମୁଁ ତମକୁ ବହୁତ ଭଲ ପାଏ। ତାହେଲେ ତୁ ଆଜିଠୁ ଏଇ ଘରେ ରହିବୁ। ପିଙ୍କି ତା ବାପା କଥା ମାନିଲା।